ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମିପ୍ରଭା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି। ଆସନ୍ତୁ ଶୁଣିବା କାହାଣୀ। କାହାଣୀର ଶୀର୍ଷକ କଳ୍ପବୃକ୍ଷ ମୂଳରେ ମଣିଷ। ଗ୍ରୀଷ୍ମ ଦିନ, ମୁଣ୍ଡଫଟା ଖରାରେ ଆଉଟୁ ପାଉଟୁ ବାଟୋଇଟିଏ ଚାଲି ଚାଲି ଆସି ଏକ ଝଙ୍କାଳିଆ ବରଗଛ ମୂଳରେ ବସିଗଲେ। ବଢ଼ିଆ ଛାଇ, ସୁଲୁସୁଲିଆ ପବନରେ ଆଖି ନିଦରେ ମୁଦି ହୋଇଯାଉଥାଏ। ଭାବିଲେ, ଖରାରେ ଚାଲୁଥିଲି, ଠାକୁରଙ୍କ ଦୟାରୁ ଗଛ ଛାଇଟା ମିଳିଗଲା। ଗିଲାସେ ଥଣ୍ଡା ପାଣି ମିଳିଯାଆନ୍ତା କି? ଆଶ୍ଚର୍ଯ୍ୟର କଥା, ସଙ୍ଗେ ସଙ୍ଗେ ଜଣେ ଲୋକ 2 ଗିଲାସ ଥଣ୍ଡା ପାଣି ଆଣି ତାଙ୍କୁ ଦେଇ ଚାଲିଗଲେ। ବାଟୋଇ ଜଣକ ପାଣି ପିଇ ଦୀର୍ଘଶ୍ୱାସ ମାରିଲେ। ଆଃ, ଜୀବନଟା ବଞ୍ଚିଗଲା। ସେ ସାମାନ୍ୟ ଥକା ନେଇ ଭାବିଲେ, ଖଟିଆ ଓ ତକିଆଟେ ମିଳିଯାଆନ୍ତା କି? ମଣିଷଟା ଶାନ୍ତିରେ ଏ ବରଗଛ ମୂଳେ ଶୋଇଯାଆନ୍ତା। ହଠାତ୍ ଆଉ ଜଣେ ଲୋକ ଖଟିଆ ଓ ତକିଆ ନେଇ ଆସି ବାଟୋଇଙ୍କୁ ଦେଇ ଚାଲିଗଲେ। ସେ ଆରାମରେ ଶୋଇଗଲେ। ପୂରା ନିଦ୍ରା ଯିବା ପୂର୍ବରୁ ଭାବିଲେ, ଖରା ସମୟରେ ଚାଲି ଚାଲି ଗୋଡ଼ଟା ବିନ୍ଧୁଛି, କେହି ସ୍ତ୍ରୀ ଲୋକଟି ଆସି ଗୋଡ଼ ଟିକେ ମୋଡ଼ି ଦିଅନ୍ତା କି? ମନରେ କଥା ନ ସରୁଣୁ ତତ୍କ୍ଷଣାତ୍ ଜଣେ ସ୍ତ୍ରୀ ଲୋକ ଆସି ପାଦସେବା କରିବାକୁ ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆଜ୍ଞା, ଗୋଡ଼ ଓ ହାତକୁ ଲମ୍ବେଇ ଦିଅନ୍ତୁ, ମୁଁ ଟିକିଏ ମୋଡ଼ିଦିଏ, ଆପଣ ନିଶ୍ଚିନ୍ତରେ ଶୋଇପଡ଼ିବେ। ମହିଳା ଜଣକ ତାଙ୍କ ଗୋଡ଼ ହାତ ମୋଡ଼ି ଦେଇ ଚାଲିଗଲେ। ଏସବୁ ଘଟଣା ଅକସ୍ମାତ୍ ଘଟି ଯାଉଥିଲେ ବି ବାଟୋଇ ଜଣକ କିଛି ବୁଝି ପାରୁନଥିଲେ। ତାଙ୍କର ଆଦୌ ଜ୍ଞାନ ନଥିଲା ଯେ ଯେଉଁ ଗଛ ମୂଳରେ ସେ ଅଛନ୍ତି, ତାହା କଳ୍ପବୃକ୍ଷ। ମନରୁ ଭାବନା ନ ସରିବା ବେଳକୁ କ୍ଷଣିକ ମଧ୍ୟରେ ସମସ୍ତ ଆଶା ପୂରଣ ହୋଇଯାଉଛି। ଏହା ଭିତରେ ନିଦ ଆସିଯାଇଛି। କିଛି ସମୟ ପରେ ନିଦରୁ ଉଠି ଚାରିଆଡ଼କୁ ଅନେଇ ପୁଣି ଭାବିଛନ୍ତି, ଚାରିପାଖେ ତ ଜଙ୍ଗଲ, ବାଘ ଥିବେ କି? ଏଇ କଥା ଶେଷ ନ ହେଉଣୁ ଏକ ମହାବଳ ବାଘ ବାହାରି ବାଟୋଇକୁ ଝାମ୍ପି ନେଇଗଲା। ତାଙ୍କ ଜୀବନ ଚାଲିଗଲା ଏବଂ ଶେଷ ଇଚ୍ଛା ବି ପୂରଣ ହୋଇଗଲା। ବାଟୋଇଙ୍କ ପରି ଆମେ ସମସ୍ତେ କେବଳ କାମନାରେ ମଜି ରହିଛନ୍ତି। ଜାଣୁନା କେତେବେଳେ ଆଶା ପୂରଣ କରିବାକୁ ଯାଇ ବାଘ, ଭାଲୁ, ସିଂହ ପ୍ରଭୃତି ହିଂସ୍ର ଜନ୍ତୁଙ୍କ ଶିକାର ପାଲଟି ଯିବା। ଦିବ୍ୟାତ୍ମା ମାନବଗଣ ଆମେ ପ୍ରକୃତ ସତ୍ୟପଥର ଅନୁଗାମୀ ହୋଇ କାମନାକୁ ସୀମାଙ୍କନ କରିପାରିଲେ ଆମ ଭିତରେ ଦିବ୍ୟତ୍ୱ ପ୍ରକାଶ ପାଇବ ଓ ଆମେ ପରମ ଶାନ୍ତି, ଆନନ୍ଦ ଲାଭ କରିବାକୁ ସକ୍ଷମ ହୋଇପାରିବା। ଧନ୍ୟବାଦ।